दोस्तों नमस्कार जुहार जय जगन्नाथ निस्तमा मु काली अधिक राति 12 गुटे पर्यंत चाहिदिलु 12 जे काम करथु गुटे जे मोबाइल देखु दिली एबे उठि के आछि 7टा बजलानी छात उपर बुझु जे पाग मेघ होइछि केतेबेळे भी मेघ आसी पारे पाग पूरा मेघुआ सकाळ सकाळ छात उपर आसी आमे देखुछु आमे जो लगेइथिलु कखारु गछ कलम शाग आलुवेरा बैगन गछर भी फुल आसिलानि तुळसी पत्र एथि भी कखारु गछ होइछि तरभुज गच्छ भी होती तरभुज गच्छे गोटे तरभुज एबे मो मोबाइल टा पड़ीगला जस्ट ऊपर दीटा क्राक हो जाए मन बहुत दुख पुदीना गच्छ होती पालंग कखारु गच्छ ଛୋଟ ତରଭୁଜ ହେଇଛି ସବୁଦିନ ସକାଳେ 7ଟା ବେଳକୁ ବହୁତ ଜୋରରେ ଖରା ହେଇଥାଏ ନିଷ୍ଠା ମାମ ଉପାସ ତ ଆଜି ପୁରା କୋହଲା ପାଗ ହେଇଛି ତ ବାହାରେ ଥଣ୍ଡା ଥଣ୍ଡା ଲାଗୁଛି ବୁଲିବା ପାଇଁ ମୋତେ ବି ଥଣ୍ଡା ଲାଗିଯାଇଛି ତ ସେଥିପାଇଁ ମୋ ଭଏସ୍ ଟିକେ ଅଧିକ ଆସୁନି ନିଷ୍ଠା ମା କ'ଣ କହିବ जुहार कहते जुहार सबको जुहार निस्तमा पोषट पिला माने जो एरिया रे रुहंती से एरिया भाषा सिखंती से माने सब लैंग्वेज से तो अडॉप्ट करि जंती मु तो 6 वर्ष रहलीनी तो किछि कुन किछि किछि सिखिछि पूरा तो सिखि पारेनी बुझि पारे तो कहि पारे ଓଡ଼ିଶାର ପରିବେଶ ବହୁତ ବଢ଼ିଆ ବହୁତ ସୁନ୍ଦର ଶାନ୍ତ ପରିବେଶ ସକାଳୁ ସକାଳୁ ମୁଢି ଆଉ ତରକାରୀ ରେଟ୍ ପିଆଜ କାନ୍ଦା କାନ୍ଦା ନିଶ୍ଚୁ ଖାଇବୁନି ନିଶ୍ଚମା ଉଠି ଖାଇସାରିଲାଣି ଶୋଇ ଉଠିଲାଣି ଦୋଳି ଝୁଲୁଛି ପୁଣି କାମ ଆରମ୍ଭ କରିଦେଇଛି ପୁଣି ସୁମି ସେପଟେ ରୋଷେଇ କରୁଛି ନିଷ୍ଠା ଶୋଇଯାଇଛି ଶୋଇବା ଭିତରେ ସୁମିକୁ ସୁମି ରୋଷେଇ କରୁଛି କ'ଣ ରୋଷେଇ କରୁଛି ଦେଖିବା ପୁରା ଆଳୁ ଭଜା ହେଉଛି ଫୁଲକୋବି ଆଳୁ ତରକାରୀ ହୋଇଯାଇଛି ଦେଖିବା ନିଷ୍ଠା ମା ଏବେ ଉଠି ଯାଇଛି ମା ଏବେ ଉଠିଲେ ମା କ୍ଷୀର ଖାଇଛନ୍ତି ଏବେ ତେଲ ମାଲିସ ହେବ ଗାଧୋଇବେ ଗାଧୋଇ ସାରିଲେ ପୁଣି ଖାଇବେ ଭାତ ଡାଲି ତାପରେ ପୁଣି ଶୋଇଯିବେ ପୁଣି ଉପରଓଳି ଆମେ ଛାତ ଉପରକୁ ଯିବୁ ଖେଳିବୁ ନିତା ମା ସହିତ ବାହାରେ ବୁଲିବୁ ବହୁତ କିଛି କାମ ଆମର ଅଛି ପୁଣି ସନ୍ଧ୍ୟାରେ ଆସିଲେ ନିଷ୍ଠା ମା ତଳକୁ ଯିବେ ତାଙ୍କର ବହୁତ ଫ୍ୟାନ୍ ଫଲୋର୍ସ ଅଛନ୍ତି ତଳେ ନିଷ୍ଠା ମାଆକୁ ତ ନ ପହଞ୍ଚିଲେ ନିଷ୍ଠା ମାଆର ଫ୍ରେଣ୍ଡସ୍ମାନେ ଆସି ପହଞ୍ଚିଯାଆନ୍ତି ନିତା ତଳକୁ ଯିବନି ଏମିତି କୁହନ୍ତି ନିଷ୍ଠା ସେଥିରେ ଖୁସି ନିଷ୍ଠା ଏବେ ଗାଧୋଇବ ନିତା ପପି ଦେଇଦେ ପପି ଦେଇଦେ
ओपी दे दे ओपी दे दे दौनी पप्पी काली सीखी थी लुजे हाँ सीखी थी पप्पी दे दे हाँ हाँ ଉଷୁନା ଭାତ ମାଛ ଆଉ ଫୁଲକୋବି ଆଳୁ ପକେଇ ଗୋଟେ ତରକାରୀ ହେଇଛି, କଲରା ଭଜା ହେଇଛି, ଆଉ ଏଇ ଚଟଣି ହେଇଛି ଆମ୍ବ ପିଆଜ ଟମାଟୋ ସବୁ ମିକ୍ସ କରି ଗୋଟେ ଚଟଣି ବନେଇ ଦେଇଛି। ଆଉ ଖାଇବା ଗୋଟେ ଜବିବ ଖଟା ଟିକେ ପଡ଼ିଲେ ଖାଇବା ପଡ଼େ। ମା ଗାଧୋଇକି ରେଡ଼ି ହେଇକି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଏବେ ସେ ଖାଇସାରିଲାଣି, ଖାଇସାରି ଗାଧୋଉଛି, ଆମେ ଖାଇନୁ, ଆମେ ଖାଇସାରି ଗାଧୋଉ। দাম তো দেখে কি হচ্ছে যে କଣ ଖାଉଛି ଛତୁଆ, ମୋତେ ଗୋଟେ ଚାମଚ ଦିଅ। ନିଷ୍ଠା ମା ଛାତ ଉପରକୁ ଆସିଛି ବୁଲିବା ପାଇଁ, ହସିଦେଲେ। ବର୍ତ୍ତମାନ ନିଷ୍ଠା ମାର ଗୋଟେ ଫଟୋ କ୍ଲିକ୍ କରିଦେବା। ତାପରେ ବୁଲିଲେ ବୁଲିଲା ଯେତେ ବି କାମ ଥାଏ ନା ଟିକେ ରିଲାକ୍ସ ଫିଲ୍ ଲାଗେ। ଖୋଲା ପବନରେ ବୁଲିଲେ ବହୁତ ଭଲ ଲାଗେ, ମନକୁ ବହୁତ ଶାନ୍ତି ଲାଗେ। ତାପରେ ଯାଇ ପୁଣି କାମ କଲେ ଏନର୍ଜେଟିକ୍ ଲାଗିଯାଏ। ମୋର ସବୁବେଳେ ସେ କମ୍ପ୍ୟୁଟର ଆଗରେ ବସିଲେ ବୋର୍ ଲାଗେ, ସବୁବେଳେ ମୋବାଇଲ ତ ୟୁଟ୍ୟୁବ୍ ଦେଖ ଇଏ ଦେଖ ଏଇସବୁରେ ସମୟ ବିତି ଯାଉଛି। ଭିତରେ ଭିତରେ ଖରା ବି ଲାଗେ। ବସିଗଲେଣି ମଇଦାନରେ ମା ଆଉ ଝିଅ ବସିଗଲେଣି ବର୍ତ୍ତମାନ। ପାଞ୍ଚ ମିନିଟ୍ ବୁଲିଲା ପରେ ତାଙ୍କର ବୁଲିବା ଇଏ ହେଇଯାଉଛି। ଆଉ କ'ଣ ଖାଇବା ଧରିକି ଆସିବ ନାହିଁ, ରାଜା ଭୋକ ଲାଗିଲାଣି, ନେଇ ଆସ। ରେସିପି ଆଉ ଚିକେନ୍ ଦୋକାନକୁ ଯିବାର ଅଛି, ଚିକେନ୍ର ଆଜି ଏକ ନୂଆ ରେସିପି ହେବ। ଦେଖ କେତେ ସମୟ ୱେଟ୍ ହେଲି ସେ ଜିନିଷ ନେଇକି ଆସିବାକୁ। ଖେଳୁଛୁ ଶୋଇକି, ତଳୁ ବୁଲିକି ଆସିକି ଶୋଇକି ପୁଣି ଉଠିକି ପୁଣି ଖେଳ ଆରମ୍ଭ ହେଇଗଲାଣି। ତା ବିଜୁ ଦାଦା ସହିତ କଥା ହେଉଛି। ନିସ୍ତମା
এই দেখ কি হচ্ছ, একা একা বসে খেলুছি। শোলানি আজি মোর পুরোনা বন্ধু জন দেবাশিষ কল করেছিলা, তার নেট ব্যাঙ্কিং প্রবলেম লা, তো তা রিকভারি করেদেলি, তার পাসওয়ার্ড ইপিএ করেদি দেলি, তো কিছু ভিডিও করা সময় হলানি, এবার বসি রিপোর্ট করছি। আজির ব্লগটি কমিটি লাগলা কমেন্ট করে জনাইবে, প্রথম থর যদি চ্যানেল কু আসবে সবসক্রাইব করেদেবে, বহুত সারা সাপোর্ট দেবে। পুনি দেখা হব পুনি এক নূ ফ্রেশ ব্লগে, সেত পর্যন্ত বিদায় দিয়ন্তু। জয় হিন্দ, জয় জগন্নাথ।